ଯେକୌଣସି ଶୁଭ କାର୍ଯ୍ୟ ହେଉ ବା ଅଶୁଭ କାର୍ଯ୍ୟ ହେଉ, ଆମେ ଗରିବ ଲୋକମାନେ ଯଦି ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ ନ କରୁ, ତାହେଲେ ଆମ କାର୍ଯ୍ୟଟି ଅଧୁରା ରୁହେ ବା ଆତ୍ମାକୁ ଶାନ୍ତି ମିଳେନି କି ଭାତ ବି ହଜମ ହୁଏନି। ସେମିତି ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଡାକି ମୋର ଭିଡ଼ିଓଟିକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଜାଣିନି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ କି ନାହିଁ। ଚାଲନ୍ତୁ, ଆଜି ଦେଖିବା ଘରେ କେମିତି ରସ ହାଣ୍ଡିର ମଟନ୍ ବନା ହେଉଛି। ଆପଣମାନେ ଭାବୁଥିବେ, ଆରେ, ମାଟି ହାଣ୍ଡିରେ ମଟନ୍ ବନା ହୁଏ, କଡ଼େଇରେ ମଟନ୍ ବନା ହୁଏ, କିନ୍ତୁ ରସ ହାଣ୍ଡିରେ କ'ଣ ମଟନ୍ ବନା ହେବ? ଏବେ ଆମର ମଟନ୍ ପାଇଁ ଯାହା ଯାହା ସବୁ ସାମଗ୍ରୀ ଆବଶ୍ୟକ, ଯେମିତିକି ପିଆଜ, ରସୁଣ, ଅଦା ଦରକାର ନା ପେଷ୍ଟ ବନେଇବା ପାଇଁ, ସେମିତି ଏସବୁ କଟା ହେଇ ରଖାଯାଇଛି। ତା ସାଙ୍ଗେ ଆଳୁ ବି କଟା ହେଇଯାଇଛି। ଏବେ ଆମର ମାର୍କେଟରୁ ଆସିଥିବା ବଡ଼ ବଡ଼ ପିସ୍ ମଟନ୍କୁ ଦିଦି ଛୋଟ ଛୋଟ କରି କାଟିଦେଲା, କାହିଁକି ନା ଜଲ୍ଦି ସିଝିଯିବ ସେଥିପାଇଁ। ଛୋଟ ଛୋଟ କଟା ହେଇସାରିବା ପରେ ଦିଦି କ'ଣ କଲା, ତାକୁ ମ୍ୟାରିନେଟ୍ କରିବା ପାଇଁ ତା ସାଙ୍ଗରେ ସୋରିଷ ତେଲ, ତା ଦେହରେ ହଳଦୀ ଗୁଣ୍ଡ, ଦେଖନ୍ତୁ, କାଶ୍ମୀର ଚିଲି, ଲୁଣ, ଏହିସବୁକୁ ପକାଇଦେଲା। ଆ ଦେହରେ କିନ୍ତୁ ଆଉ ଦୁଇଟା ଜିନିଷ ଅଭାବ ରହିଗଲା। ଗୋଟେ ହେଉଛି ଆମର ଦହି ଆଉ ଲେମ୍ବୁ। ଏବେ ପିଆଜ ପଡ଼ିଗଲା। ହଁ ଆଜ୍ଞା, ଆମେ ଦହି ଲେମ୍ବୁ କେଉଁଠୁ ଆଣିବୁ? ଆମେ ତ ଗରିବ ଲୋକ ନା। ଯେବେ ଆମ ଘରକୁ ମଟନ୍ ଆସେ, ଯେମିତିକି ରଜ ଆସୁଛି, ଆପଣମାନେ ବର୍ଷ ସାରା 5ରୁ 10 ଥର ମଟନ୍ ଖାଉଥିବା ବେଳେ ଆମେ ଦୁଇଥର ମଟନ୍ ଖାଇଥାଉ। ତାକୁ ଭଲସେ ମ୍ୟାରିନେଟ୍ ହେଇଗଲା। ମ୍ୟାରିନେଟ୍ ହେଇସାରିଲା ପରେ ତାକୁ ରଖାଗଲା ଏବଂ ଶିଳରେ ମସଲାକୁ ବଟାଗଲା, ଯେଉଁ ରଖାଯାଇଥିଲା ଆମର ମସଲାକୁ। ତାପରେ ଯେଉଁ କଟା ଯାଇଥିବା ଆଳୁକୁ ଭଲସେ ଭଜାଗଲା। ହଁ, ମୁଁ କହିଥିଲି ନା ରସ ହାଣ୍ଡିରେ ମଟନ୍ ହେବ ବୋଲି। ରସରେ ସବୁ କରିବି ହେଲା। ଯେମିତିକି ଆଳୁ ଭଜା ହେଇଗଲା। ଆଳୁ ଭଜା ସରିବା ପରେ ଆମର ତେଲ ପଡ଼ିଲା। ତେଲ ପଡ଼ି ସାରିବା ପରେ ଆମର ଯେଉଁ ଗୋଟା ମସଲା, ସେଇଗୁଡ଼ାକ ପଡ଼ିଲା। ସିଏ ଭଲସେ ହେଇସାରିବା ପରେ କଟା ଯାଇଥିବା ପିଆଜକୁ ଦିଦି ଆମର ପକାଇଦେଲା। ପିଆଜକୁ ଭଲକି କୁଡ଼ୁ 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 କରିଦେଲା। ତାପରେ ଯେଉଁ ଶିଳରେ ଯେଉଁ ବଟା ଯାଇଥିବା ମସଲା, ସେସବୁ ମଧ୍ୟ ପଡ଼ିଲା। ପଡ଼ି ସାରିଲା ପରେ ହାଲକା ହାଲକା କୁଚୁର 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 ହେଇଗଲା। ହଁ, ସେ ଯେଉଁ ଶିଳରେ ଯେଉଁ ମସଲା ବଟା ଯାଇନଥିଲା କି, ତାର ଯେଉଁ ପାଣିଟା ହାଲକାରେ ତାକୁ ଦେଇଦିଅନ୍ତୁ। ଏଇ ପାଣିଟା ବହୁତ ଟେଷ୍ଟ ଲାଗିବ। ତାପରେ ଘୋଡ଼େଇ ଦେବା ମସଲାକୁ। କିଛି ସମୟ ଘୋଡ଼େଇ ସାରିଲା ପରେ ଆମେ ମ୍ୟାରିନେଟ୍ ପାଇଁ ନେଇଥିଲେ ଯେଉଁ କାଶ୍ମୀର ଚିଲି, ହଳଦୀ ଗୁଣ୍ଡ ନେଇଥିଲେ, ଏବେ କିନ୍ତୁ କଲର୍ ପାଇଁ ହାଲକା ହାଲକା ସବୁ ପକାଇବା, ଯେହେତୁ ଆମେ ମ୍ୟାରିନେଟ୍ରେ ପକାଇ ସାରିଛୁ। ହେଲା, ମଟନ୍ ମସଲା ସବୁ ପଡ଼ି ସାରିଲା ପରେ ମ୍ୟାରିନେଟ୍ ହେଇ ରହିଥିବା ଆମର ମଟନ୍ଟି ଯେଉଁ ମସଲାରେ ପଡ଼ିଗଲା। ହଁ, ମନେ ରଖନ୍ତୁ, ଯାହା ବି କରିବେ ସବୁ ରସରେ ହିଁ କରିବେ। ରସ ହାଣ୍ଡିର ଟେଷ୍ଟଟା ଅଲଗା। ଗୋଳେଇବି ନା ଚା ଢାଳି। ଓହୋ, କେତେ ସୁନ୍ଦର ଦେଖାଯାଉଛି! ତାମାନେ ଖାଇବା ପାଇଁ ଆହୁରି କେଡ଼େ ସୁନ୍ଦର ଲାଗିବ। ଆକୁ ପକାଇ ସାରିବା ପରେ କିଛି ସମୟ ଢାଙ୍କୁଣୀ ଦେଇ ଘୋଡ଼େଇ ଦିଅନ୍ତୁ। ଚାଲନ୍ତୁ, ପଚାରି ବୁଝିବା ଦିଦିକୁ ଆଉ କେତେ ସମୟ ଲାଗିବ। ଆଉ କେତେ ଟାଇମ୍ ଲାଗିବ? ଆଉ ଅଧଘଣ୍ଟା ଲାଗିବ ଆଉ। ଆଚ୍ଛା, ଠିକ୍ ଅଛି। ଦିଦି କହିବା କଥା ସରିଲା ପରେ ଆମେ ଅଧଘଣ୍ଟା ଟିକେ କଷା ଲାଗିବ। ଟେଷ୍ଟ କରିବା। ମଟନ୍ଟା ସିଝି ଆସିବା ପରେ ତା ଦେହରେ ଆଳୁ ଭଜା ହେଇ ରହିଥିବା ଆଳୁ ପଡ଼ିଗଲା। ତୁମେ ଉଠିନୁ, ସେ ବୋଇଲାଇଁ ଖାଲି। ଓହୋ, ମଟନ୍ କଷା ପୁରା ରେଡ଼ି। ଛୁଆବେଳେ ଆମେ ବହୁତ କାନ୍ଦିଥାଉ ମଟନ୍ କଷା ଖାଇବା ପାଇଁ। ୱାଓ, କି ଟେଷ୍ଟ! ପୁରା ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇ ଛୋଟ ଭଉଣୀ ଦ୍ୱାରା ଯଦି କିଛି ଭୁଲ ହେଇଥାଏ, ତାହେଲେ କ୍ଷମା କରିଦେଇ। ରହିଲି, ଜୟ ଜଗନ୍ନାଥ।